ନମସ୍କାର ସାଙ୍ଗମାନେ, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନଟି ଆପଣ ସଭିଙ୍କୁ ଜଣାଇଲି। ସକାଳୁ ସକାଳୁ ମୋ ବୋଉ ବସିଯାଇଛି ପୂଜା କରିବା ପାଇଁ। ମୁଁ ଆଉ କ'ଣ କରିଥାନ୍ତି ଯେ? ତେଣୁକରି ମୁଁ ବସିଗଲି ସେ କିପରି ଭାବରେ ପୂଜା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ ସଭିଙ୍କୁ ଦେଖାଇବା ପାଇଁ। ଆଳତି କରିସାରିବା ପରେ ଠାକୁରଙ୍କ ପାଖରେ ବୋଉ ପଣା ଛତୁଆ ଭୋଗ ଲଗାଇଥିଲା। ତାପରେ ବୋଉ ବସିଗଲା ପଣା ବନାଇବାକୁ। ସାଙ୍ଗମାନେ, ଆପଣ ସମସ୍ତେ ପଣା ସଂକ୍ରାନ୍ତି କିପରି ଭାବରେ ପାଳନ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି। ଏତିକି ଜିନିଷରେ ଆଜି ଆମ ଘରେ ପଣାଟି ହେବ। ତେଣୁକରି ପାଣି କିଛି ଦେଇ ଦହିକୁ ବୋଉ ଦେଇଥିଲା ତା ଉପରେ ପକେଇ, ଛତୁଆକୁ ଟିକେ ଦେଲା, ତାପରେ ଗୋଳାଇ ତା ଉପରେ ଛଡ଼ା ହୋଇଥିବା ବେଦନାକୁ ଦେଇଛି ମିଶାଇ। ତାପରେ କଟା ହୋଇଥିବା ସେଉକୁ ପକାଇ, କଦଳୀକୁ ତାପରେ ଦେଇଥିଲା ଛୋଟ ଛୋଟ କରି କାଟି, ବେଲକୁ ତାପରେ ଟିକେ ନାକୁ ମାତ୍ର ଦେଇଛି ପକାଇ। ଠାକୁରଙ୍କ ପାଖରେ ଲାଗିଥିବା ପଣାକୁ ତାପରେ ଦେଇଛି ସେ ମିଶାଇ। ନଡ଼ିଆ ପକାଇବା ପରେ ଶେଷକୁ ଦେଇଥିଲା ଚିନିକୁ ପକାଇ। ତାପରେ ଭଲକି ତାକୁ ଗଳାଗଳି କରିସାରିବା ପରେ ସମାନ ଭାବରେ ବାଣ୍ଟି ଦେଇଛି ବୋଉ ସବୁ ଗ୍ଲାସରେ। ଆପଣ ସମସ୍ତେ କିପରି ଭାବରେ ପଣା କରନ୍ତି ପଣା ସଂକ୍ରାନ୍ତି ଦିନ, କମେଣ୍ଟ କରିବେ ନିହାତି। ଆମ ପଟେ ତ ଏହିପରି ଭାବରେ ପଣା କରାଯାଏ। ମୋ ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ ସାଙ୍ଗମାନେ, କମେଣ୍ଟ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର ମୋତେ ଏମିତି ଛୋଟ ଛୋଟ ଭିଡ଼ିଓ ବନାଇବାକୁ ଆହୁରି ଆଗ୍ରହୀ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ।